ଦେଖନ୍ତୁ ଏଇ ଘର ସବୁ ଦେଖନ୍ତୁ, ଇଏ ସବୁ ଚାଳ ଘର ଏବଂ ଏଇଠି କିଛି ହେଇପାରୁନି ଏବଂ ଇଏ ଆକ୍ରୋଶ ରହିଛି ଲୋକଙ୍କ ଭିତରେ, ରହିବା ବି ସ୍ୱାଭାବିକ। ଏଇଥିପାଇଁ ଯେ ସେମାନେ ପାଇନାହାନ୍ତି ହକ୍ ଆଉ ଅଧିକାର ତାଙ୍କର, ଟଙ୍କା ଆସୁଛି ଠକିକି ନେଇଯାଉଛନ୍ତି, ମିଛ ହେଉଛି, ମରିଥିବା ଲୋକଙ୍କ ନାଁରେ ଆସିଯାଇଛି ଏବଂ ଏଠି ବିଡିଓ ମାନେ ସରକାରୀ ବାବୁମାନେ ସରକାରୀ ଦଳର ଏଜେଣ୍ଟ ସାଜିକି ତାଙ୍କୁ ଯୋଗାଉଛନ୍ତି ଘର। ଏବଂ ଯେଉଁମାନେ କର୍ମୀ ଦଳୀୟ ଆଧାରରେ ହେଉଛି ଏବଂ ଆମେ ଆସି ପହଞ୍ଚିଛୁ ଜଣଙ୍କ ଘରେ, ଇଏ ହେଉଛି ଗ୍ରାଉଣ୍ଡ ଏବଂ ଆମ ସହିତ ବିଜେପି ନେତା ଶ୍ରୀ ଅଭୟ ବାବୁ ବି ଅଛନ୍ତି, ଯିଏ ଫାଇଟ୍ କରୁଛନ୍ତି ଏଠି ଲୋକଙ୍କ ପାଇଁ, ଲୋକ ଏକଥା କହୁଛନ୍ତି। ଏବଂ ଇଏ ଦେଖନ୍ତୁ, ଏ ମାଉସୀଙ୍କର ମୁଁ ରିଆକ୍ସନ ନେଇଥିଲି, ₹20,000 ଉଠେଇ ନେଇଛନ୍ତି ଏବଂ ଇଏ ହେଉଛି ସତ, ମିଛ ପ୍ରଚାର ବନାମ ସତ। ମୁଣ୍ଡ ଉପରେ ପକ୍କା ଘର, ଇଏ ମୁଣ୍ଡ ଉପରେ ପକ୍କା ଘର। ନବୀନ ବାବୁ, ଇଏ ମାଉସୀ ଆପଣଙ୍କ ପରିବାରର ସଦସ୍ୟ ନୁହନ୍ତି, 4.5 କୋଟି ଓଡ଼ିଆ କହୁଛନ୍ତି ମୋ ପରିବାରର ସଦସ୍ୟ। ଏ ମାଉସୀ ଆପଣଙ୍କ ପରିବାର ସଦସ୍ୟ, ମାଉସୀ ଆପଣ ନବୀନ ବାବୁଙ୍କ ପରିବାର ସଦସ୍ୟ ନୁହନ୍ତି ବୋଧେ? ନା, ରାଜା ସ୍ୱାଇଁଙ୍କ ପରିବାରର ବି ନୁହନ୍ତି। କଣ ପାଇଁ ହେବି ତାଙ୍କର ପରିବାର, ହେଇ ତ ଘର ଭଙ୍ଗା ଘରରେ ମୁଁ ପଡ଼ି ରହିଛି, ଘର କେମିତି ରହୁଛନ୍ତି ଆସନ୍ତୁ ଟିକେ ଭିତରେ ଦେଖିବା ମାଉସୀଙ୍କ ଏ ଚାଳ ଛପର ଘର, ବର୍ଷା ଦିନେ କଣ ହଉଥିବ ଆପଣ ଭାବନ୍ତୁ, ବନ୍ୟା ବାତ୍ୟା ଟିକେ ଭିତରକୁ ଆସନ୍ତୁ ଦେଖନ୍ତୁ ଦେଖନ୍ତୁ ମାଉସୀର ଇଏ ଏମିତି, ଇଏ ହଉଛି ଜୀବନ, ଇଏ ହଉଛି ତେଲ ଲୁଣର ସଂସାର। ଆଉ କିଏ ଅଛନ୍ତି ମାଉସୀ? ବୁଢ଼ାଟା ମୁଁ ଆଉ ଜଇଁ କତିରେ ଅଛି ମୁଁ, ଏ ଦେଖିଲା ବେଳକୁ ଘର ଖଣ୍ଡେ ପାଉନି, ଘର ଛାଉଣି ବି କରିପାରୁନି ବାବା, କଣ କରିବି? ତାଙ୍କ ଦଳୀୟରେ ହୋଇ କଣ ଲାଭ ଅଛି ମୋର? କିଛି ବି ନାହିଁ, ଭୋଟ ଡରି ମରିକି ହଉଛି। ଲୋକଙ୍କ କଥା କେହି ବୁଝୁନାହାନ୍ତି, କେତେ ମିଡିଆ ଦେଖେଇଲେଣି କେହି ବୁଝୁନାହାନ୍ତି। ଆପଣ ଯଦି ଦୁଃଖ ବୁଝିବେ ବୁଝିବେ, ନଚେତ ହଁ ବାପା। ମାଉସୀ କାନ୍ଦନ୍ତୁନି ମାଉସୀ, ଦେଖନ୍ତୁ ଇଏ ନବୀନ ବାବୁ ଆପଣ ଜାଣୁଛନ୍ତି ତ, ଆପଣ ଦେଖନ୍ତିନି, ଆପଣ ଦେଖିପାରୁନାହାନ୍ତି, ଆପଣ ଅନ୍ୟମାନଙ୍କ କଥାରେ ପରିଚାଳିତ ହେଉଛନ୍ତି ବୋଲି ଲୋକ ଅଭିଯୋଗ କରୁଛନ୍ତି। ଏ ମାଉସୀର ଆଖିର ଲୁହ ଅଭାବୁ, ଇଏ ଯେଉଁ କଥା ଆସୁଛି ଗ୍ରାଉଣ୍ଡରେ ରିଆଲିଟି ଏଇଆ, ଏ ମାଉସୀଙ୍କର ଇଏ ମୋ ପରିବାର କଥା କହୁଛନ୍ତି, ମୁଣ୍ଡ ଉପରେ ପକ୍କା ଘର କଥା କହୁ, ବଡ଼ ଆସିଲା ବେଳକୁ ଚାରିଆଡ଼େ ବଡ଼ ବଡ଼ ହୋର୍ଡିଂ ମରାହେଇଛି। ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି କୁମାରପୁର ପଞ୍ଚାୟତ, ଯେଉଁଟାକି ରାଜା ସ୍ୱାଇଙ୍କର ଡାହାଣ ହାତ ରଞ୍ଜନ ଆଚାର୍ଯ୍ୟ ଯିଏ ଅଛନ୍ତି ବର୍ତ୍ତମାନ ବ୍ଲକର ଚେୟାରମ୍ୟାନ। ଆଜ୍ଞା ଯଦି ଆଠଗଡ଼କୁ ଯେଉଁ ପଞ୍ଚାୟତକୁ ଆସିଛି, ସପୋଜ୍ ଆଜି 2000 ଆସିଲା ଆମ ଆଠଗଡ଼ ବ୍ଲକକୁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ଏ ପଞ୍ଚାୟତକୁ ସର୍ବାଧିକ ଯୋଉଟାକି 500ରୁ ଉର୍ଦ୍ଧ୍ୱ ଆସିଛି। ଆଜ୍ଞା ଆଜ୍ଞା ଇଏ ରିଆଲିଟି ଆଜ୍ଞା, ସବୁବେଳେ ଆସି ସ୍ପେସିଫିକ ଆଠଗଡ଼ର କୁମାରପୁର ପଞ୍ଚାୟତକୁ ସର୍ବାଧିକ କୁଟା ଆଣନ୍ତି, କାରଣ ଇଏ ହେଉଛନ୍ତି ରାଜା ସ୍ୱାଇଙ୍କର ଡାହାଣ ହାତ, ଏଠି ହରିଲୁଟ ଏବଂ ତୋଷପାତ କରିବା ପାଇଁ ତାକୁ ସୁବିଧା ସୁଯୋଗ ମିଳିଯାଏ ଏବଂ ନିଜେ ଅଛନ୍ତି ସେ ବ୍ଲକ ଚେୟାରମ୍ୟାନ। ଆପଣ ଦେଖୁଥିବେ କିଭଳି ଭାବରେ ଏ ବୁଢ଼ୀ ମାଉସୀଙ୍କର ନାଁରେ ₹20,000 ଜିତିଛି, ନେଇଛନ୍ତି, ହରି ଲୁଟେଇଛି, କିନ୍ତୁ ମାଉସୀ କି ମାତ୍ର ଦେଇଛନ୍ତି 25,000, ଗୋଟେ ପ୍ଲିଥ ଖାଲି ଉଠିଛି ମାଉସୀଙ୍କର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।